ଆର୍ଜେଡ଼ ନିୟମର ଖୋଲାଖୋଲି ଉଲ୍ଲଂଘନ, ବେଳାଭୂମି ଛାତିରେ ଖୁଣ୍ଟ ପୋତି ଜବରଦଖଲ, ଷଡ଼ଯନ୍ତ୍ର ପଛରେ ବଡ଼ ବଡ଼ ଜମି ମାଫିଆ। ସିଆର୍ଜେଡ଼ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ଏ ଦୃଶ୍ୟକୁ ଦେଖନ୍ତୁ, ଶହ ଶହ ହଳଦିଆ ଖୁଣ୍ଟ ପୋତି ଖଣ୍ଡ ଖଣ୍ଡ କରି ବେଳାଭୂମିକୁ ବିକ୍ରି କରିବାକୁ ଯୋଜନା ଚାଲିଥିବା ଅଭିଯୋଗ। ଯୋଜନା ପଛରେ ବଡ଼ ବଡ଼ ଜମି ମାଫିଆଙ୍କ ହାତ ରହିଛି ବୋଲି ଅଭିଯୋଗ ହୋଇଛି। ସିଆର୍ଜେଡ଼ ନିୟମର ଖୋଲା ଉଲ୍ଲଂଘନ। ଷ୍ଟର୍ଲିନ୍ ଛକ ବୁଲାଣି ନିକଟରେ ସମୁଦ୍ରକୁ ଲାଗି ବେଳାଭୂମି ଉପରେ କରାଯାଇଛି ପ୍ଲଟିଂ, ଯେଉଁଠି ସମୁଦ୍ର ଜଳରାଶି ବି ଆସି ମାଡ଼ ହେଉଛି। ତଥାପି ଜମି ମାଫିଆମାନେ ଏହା ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି। ଏଭଳି ଜବରଦଖଲକୁ ତୁରନ୍ତ ହଟାଇବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଆପଣ ଦେଖିଥିବେ ଷ୍ଟର୍ଲିଂ ରାସ୍ତା ବେଳାଭୂମିକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ପ୍ଲଟିଂ କରି ବିକୁଛନ୍ତି ଏବଂ ଗୋଟେ ବେଆଇନ ଘର ତିଆରି କରୁଛନ୍ତି ବେଳାଭୂମିକୁ ଅବରୋଧ କରି। ଆଇନ କହୁଛି ଯେ ବେଳାଭୂମି ରାସ୍ତାଠାରୁ ସମୁଦ୍ର ଭିତରେ ବେଳାଭୂମିରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ବା କୌଣସି ସରକାରୀ କର୍ତ୍ତୃପକ୍ଷ ଏଠି ଅନୁମତି ଦେଇପାରିବେ ନାହିଁ। ଏବେ ସେହି ଜାଗା ଉପରେ ଜଣେ ବ୍ୟକ୍ତି ପ୍ରାୟ 15 ଦିନ ହେଲା ନିର୍ମାଣ କାର୍ଯ୍ୟ କରୁଛନ୍ତି, ଛାତ ପର୍ଯ୍ୟନ୍ତ ନିର୍ମାଣ ସରିଗଲାଣି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ତାକୁ ବନ୍ଦ କରିବା ବା ଭାଙ୍ଗିବାର କୌଣସି ଆନ୍ତରିକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଦାବି କରିବି ଯେ ବେଳାଭୂମି ଅବରୋଧ କରି ଯେଉଁ ବେଆଇନ ଭାବରେ ପରିବେଶ ଆଇନ ଉଲ୍ଲଂଘନ ନିର୍ମାଣ କାର୍ଯ୍ୟ କରାଯାଉଛି, ଜିଲ୍ଲାପାଳ ଏବଂ ପିକେଟିଏ କର୍ତ୍ତୃପକ୍ଷ ତୁରନ୍ତ ତାକୁ ଉଚ୍ଛେଦ କରନ୍ତୁ। ସମସ୍ତ ଆଇନକୁ ଉଲ୍ଲଂଘନ କରି ସମୁଦ୍ର ବେଳାଭୂମିରେ ଫୁଟପାଥ ରାସ୍ତାକୁ ଡେଇଁକିରି ମଧ୍ୟ ଘର ତିଆରି କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ଲଟିଂ କରିକି ବିକ୍ରି କରାଯାଉଛି ଏବଂ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଟଙ୍କା ନେଇ ଲୋକ ହ୍ୟାଣ୍ଡଓଭର କରୁଛନ୍ତି ସରକାରୀ ଜମାକୁ ବିକ୍ରି କରିବା ଜମିକୁ। ଏହା ନିଶ୍ଚିତ ଭାବରେ ଆମ ପାଇଁ, ଆମ ପୁରୀ ସହରବାସୀଙ୍କ ପାଇଁ କନ୍ସର୍ନ, କାହିଁକି ନା ଆମେ ଗୋଟେ ପର୍ଯ୍ୟଟନ ସହର ପୃଥିବୀରେ ତିଆରି କରୁଛେ ଆମେ, ତେଣୁ ଏସବୁ ଜିନିଷ ନିହାତି ଭାବରେ ବନ୍ଦ କରିବା ଉଚିତ, ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେବା ଉଚିତ। ସେଇ ଜିନିଷ କେବେ ହେବା କଥା ନୁହେଁ, ଯଦି ହେଇଛି ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଓଗରେ ଯେଉଁମାନେ ଅଛନ୍ତି ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ଯାଇକି ତାଙ୍କୁ ପଦକ୍ଷେପ ନିଅନ୍ତୁ, ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନୋଟାରୀ ବନ୍ଦ କରୁନାହାନ୍ତି, ଏମାନେ କହିଲେ ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ 2019 ଗେଜେଟ୍ ନୋଟିଫିକେସନରେ ସ୍ପଷ୍ଟ ଉଲ୍ଲେଖ ରହିଛି, ସମୁଦ୍ର ଜଳରାଶି ତଥା ଏହାର ଜୈବିକ ବିବିଧତାର ସୁରକ୍ଷା ପାଇଁ ସିଆର୍ଜେଡ଼ ନିୟମ ଲାଗୁ କରାଯାଇଛି। ଚାରି ଭାଗରେ ବିଭକ୍ତ ସିଆର୍ଜେଡ଼ ଭିତରୁ ସମୁଦ୍ର ଜଳରାଶିକୁ ଲାଗି ରହିଥିବା କୂଳବର୍ତ୍ତୀ ଅଞ୍ଚଳ ସିଆର୍ଜେଡ଼ 1 ଏବଂ ସିଆର୍ଜେଡ଼ 2 ରେ ଆସୁଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ସିଆର୍ଜେଡ଼ ଆଇନ ଅଧୀନ ପରିବେଶ ଆଇନ 1986ର ସେକ୍ସନ୍ 3 ଆଧାରରେ ଏଠାରେ ଖନନ ଏବଂ ନିର୍ମାଣ ଦଣ୍ଡନୀୟ ଅପରାଧ। କଂକ୍ରିଟ୍ ନିର୍ମାଣ କୌଣସି ପରିସ୍ଥିତିରେ ହୋଇପାରିବନି। ଅପରପକ୍ଷେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ସମ୍ପର୍କରେ ଜାଣିବା ପରେ ସିଆର୍ଜେଡ଼ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କହିଛନ୍ତି। ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି 2 ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା, ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍, ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡ଼ି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାମେଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନ୍ସର୍ଣ୍ଣ ଆମର ସିଆର୍ଜେଡ଼ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେହି ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଏପିଲ୍ କରିବି କି ଏଭଳି କୌଣସି ଟ୍ରାନ୍ଜାକ୍ସନ୍ରେ ଭାଗିଦାର ହୁଅନ୍ତୁ ନାହିଁ। ଯେ ଯେଉଁ ଲୋକ ସେଇ ଖୁଣ୍ଟି ପୋତୁଛି ଏବଂ ବିକ୍ରି କରୁଛି ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ, ଆମେ ଜନସାଧାରଣଙ୍କୁ ଅପିଲ୍ କରିବୁ ବା ଯେଉଁ ଲୋକ କିଣୁଛି ସେ ଜାଗାରୁ ସେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ନ କିଣନ୍ତୁ, କାରଣ ଦ୍ୟାଟ୍ ଇଜ୍ ପିଓରଲି ଇଲିଗାଲ। ଏବଂ ହଁ, ଏବଂ ସେ ନୋଟାରୀ ଆଫିଡେଭିଟ୍ ଯିଏ ବି କରୁଛି ସେ ନୋଟାରୀ ଆମର ଆଫିଡେଭିଟ୍, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କରୁଛୁ। ନାଇଁ, ଆମେ ଅଲରେଡି ଯେ ଖବର ପାଇଲା ପରେ ଗୋଟେ ଟିମ୍କୁ ଆମେ ସେଠିକି ପଠାଇଛୁ, ଯେହେତୁ ସେଟେଲମେଣ୍ଟ ଅପରେସନ୍ ଚାଲିଛି ଆଡିସନାଲ ସବ୍ କଲେକ୍ଟର କୋର୍ଟରୁ ତାଙ୍କ ଟିମ୍କୁ ଯାହା ପଠାଇଛୁ, ସେ ଡିଟେଲ୍ସ ଏନକ୍ୱାରି ରିପୋର୍ଟ କରିକି ଦେଲା ପରେ କିଏ କରୁଛି କ'ଣ କରୁଛି ତାପରେ ଆସିଲେ ଆମେ ତାପରେ ପଦକ୍ଷେପ ନେବୁ।
तेरे एभली जबरदखल जमी को माफिया मैंने नोटारी आफिडेविट मध्यम बिक्री कर नजर को आसी एभली नोटारी आफिडेविट मध्यम बिक्री होता कौन सी बेआईन जगह को न किण को अपिल कर जिलापाल पूरी वीडियो जर्नालीस्ट सनातन एवं विक्रम प्रियदर्शन महांती और आलोक आशुतोष को रिपोर्ट अगस्त न्यूज सीमा तू प्लस टू पर कौन करिबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबू बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढिबू मु तो बीपीटी पढिबी अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दो जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।